ହଉଛି ଆର୍ଗସ୍ ସ୍ୱାଦ ଓଡ଼ିଶାର ସିଜନ୍ ଟୁ, ଓଡ଼ିଶାର ପ୍ରଥମ କୁକିଂ ରିଆଲିଟି ଶୋ। ଓଡ଼ିଶାର କୋଣ ଅନୁକୋଣରୁ ଟ୍ୟାଲେଣ୍ଟେଡ୍ ଶେଫ୍ ମାନେ ଆସିବାକୁ ଅଛନ୍ତି ତୟାର। ଦେଖିବାକୁ ଭୁଲିବେନି ଆମ ସହିତ ଆର୍ଗସ୍ ପ୍ରେଜେଣ୍ଟସ୍ ମିଲ୍କି ମୁ ସ୍ୱାଦ ଓଡ଼ିଶା ସିଜନ୍ ଟୁ ର ଏହି ଜର୍ଣ୍ଣିକୁ କେବଳ ଆର୍ଗସ୍ ନ୍ୟୁଜ୍ରେ। Presenting sponsor. Oho, Fanti Kira Milky Moo. Health out test. Milky Moo best. Flamed by. Indane Extra Tez. LPG that lasts longer. Gift partner. Makizo Gas Stove and Mixer.